ଆଜି ଆମେ ଶିଖିବା ପୂର୍ଣ୍ଣାଙ୍କ ଆମ ଜୀବନରେ ଏପରି ଅନେକ ପରିସ୍ଥିତି ଆସେ ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ପ୍ଲସ୍ ବା ଧନାତ୍ମକ ଚିହ୍ନ କିମ୍ବା ମାଇନସ୍ ବା ଋଣାତ୍ମକ ଚିହ୍ନ ଦ୍ଵାରା ବ୍ୟକ୍ତ କରିଥାଉ ଉଦାହରଣ ସ୍ୱରୂପ ମୁମ୍ବାଇର ତାପମାତ୍ରା ସାଧାରଣତଃ ଶୂନରୁ ଅଧିକ ହୋଇଥାଏ ଏହାକୁ ବ୍ୟକ୍ତ କରିବା ପାଇଁ ଆମେ ସଂଖ୍ୟାର ଆଗରେ ପ୍ଲସ୍ ଚିହ୍ନ ଲଗାଇଥାଉ କଣ ତମେମାନେ ଜାଣିଛ ଶୀତଦିନେ ଅନେକ ଥର ଶ୍ରୀନଗରର ତାପମାତ୍ରା ଶୂନ ଠାରୁ ତଳକୁ ଖସିଯାଏ ଏହାକୁ ବ୍ୟକ୍ତ କରିବା ପାଇଁ ଆମେ ସଂଖ୍ୟା ଗୁଡ଼ିକର ଆଗରେ ମାଇନସ୍ ଚିହ୍ନ ଲଗାଇଥାଉ ସେହିପରି କୌଣସି ପ୍ରାସାଦର ତଳମହଲାଠାରୁ ଉପର ମହଲାକୁ ବ୍ୟକ୍ତ କରିବା ପାଇଁ ପ୍ଲସ୍ ଚିହ୍ନ ଦ୍ଵାରା ଦର୍ଶାଯାଇଥାଏ ଯେଉଁଠି ତଳମହଲା ଠାରୁ ଆହୁରି ତଳର ମହଲା ଯେପରିକି ପାର୍କିଂ କିମ୍ବା ଗୋଦାମ ଋଣାତ୍ମକ ଚିହ୍ନ ଦ୍ଵାରା ଦର୍ଶାଯାଇଥାଏ କୌଣସି ସଂଖ୍ୟା ଆଗରେ ଧନାତ୍ମକ ଚିହ୍ନ ଲଗାଇବା ଦ୍ଵାରା ସେହି ସଂଖ୍ୟାକୁ ଧନାତ୍ମକ ସଂଖ୍ୟା କୁହାଯାଏ ଏବଂ ଋଣାତ୍ମକ ଚିହ୍ନ ଲଗାଇବା ଦ୍ଵାରା ସେହି ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା କୁହାଯାଏ ସମସ୍ତ ଧନାତ୍ମକ ସଂଖ୍ୟା ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ସୁନର ସମୂହକୁ କୁହାଯାଏ ପୂର୍ଣ୍ଣାଙ୍କ ସେହିପରି ପ୍ଲସ୍ ଏକ ପ୍ଲସ୍ ଦୁଇ ପ୍ଲସ୍ ତିନି ଇତ୍ୟାଦି ସଂଖ୍ୟା ଯେଉଁଗୁଡ଼ିକୁ ଆମେ ବିନା ଚିହ୍ନରେ ମଧ୍ୟ ବ୍ୟକ୍ତ କରିପାରିବା ସେଗୁଡ଼ିକୁ କୁହାଯାଏ ଧନାତ୍ମକ ପୂର୍ଣ୍ଣାଙ୍କ ସେହିପରି ମାଇନସ୍ ଏକ ମାଇନସ୍ ଦୁଇ ମାଇନସ୍ ତିନି ଇତ୍ୟାଦି ସଂଖ୍ୟା ଯେଉଁଗୁଡ଼ିକର ଆଗରେ ଋଣାତ୍ମକ ଚିହ୍ନ ଲେଖାଯାଏ ସେଗୁଡ଼ିକୁ ଋଣାତ୍ମକ ପୂର୍ଣ୍ଣାଙ୍କ କୁହାଯାଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ମୂଲ୍ୟ ଶୂନ ଠାରୁ ଛୋଟ ହୋଇଥାଏ ଯେଉଁଠିକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ମୂଲ୍ୟ ଶୂନ ଠାରୁ ବଡ଼ ହୋଇଥାଏ ଶୂନ ନା ତ ଧନାତ୍ମକ ପୂର୍ଣ୍ଣାଙ୍କ ସଂଖ୍ୟା ଅଟେ ନାହିଁ ଋଣାତ୍ମକ ପୂର୍ଣ୍ଣାଙ୍କ ସଂଖ୍ୟା ତେଣୁ ଏହାକୁ କୌଣସି ଚିହ୍ନ ଦ୍ଵାରା ବ୍ୟକ୍ତ କରାଯାଇ ପାରିବ ନାହିଁ ବର୍ତ୍ତମାନ ଆସ ଜାଣିବା ପୂର୍ଣ୍ଣାଙ୍କ କାହିଁକି ମହତ୍ଵପୂର୍ଣ୍ଣ ଅଟେ ଏହାକୁ ଆମେ ଉଦାହରଣ ଦ୍ଵାରା ବୁଝିବା ମନେକର ଗୋଟିଏ ପକ୍ଷୀ ସମୁଦ୍ର ତଳ ଠାରୁ ପାଞ୍ଚଶହ ମିଟର ଉପରେ ଅଛି ଏବଂ ଏହାର ବିପରୀତରେ ଏକ ମାଛ ସମୁଦ୍ର ତଳ ଠାରୁ ପାଞ୍ଚଶହ ମିଟର ତଳେ ଅଛି ପକ୍ଷୀ ଏବଂ ମାଛର ସମୁଦ୍ର ତଳଠାରୁ ଦୂରତାକୁ ଗଣିତରେ ବ୍ୟକ୍ତ କରାଯାଇ ପାରିବ ସମୁଦ୍ର ତଳଠାରୁ ପକ୍ଷୀର ଉଚ୍ଚତା ଇଜ୍ ଇକ୍ୱାଲ ଟୁ ପାଞ୍ଚଶହ ମିଟର ଏବଂ ସମୁଦ୍ର ତଳଠାରୁ ମାଛର ଗଭୀରତା ଇଜ୍ ଇକ୍ୱାଲ ଟୁ ପାଞ୍ଚଶହ ମିଟର କିନ୍ତୁ ଏଗୁଡ଼ିକର ଦୂରତା କଣ ଏହିପରି ବ୍ୟକ୍ତ କରିବା ସଠିକ ହେବ କି ଚିନ୍ତା କର ଚାଲ ଆମେ କହିଦେଉଛୁ ଏହା ଭୁଲ ଅଟେ କାରଣ ଉଭୟ ସମୁଦ୍ର ତଳ ଠାରୁ ବିପରୀତ ସ୍ଥାନରେ ଅଛନ୍ତି ପକ୍ଷୀ ସମୁଦ୍ର ତଳ ଠାରୁ ଉପରେ ଅଛି ଯେତେବେଳେ କି ମାଛ ସମୁଦ୍ର ତଳ ଠାରୁ ତଳେ ଅଛି ଏହିପରି ବିପରୀତ ପରିସ୍ଥିତି ଗୁଡ଼ିକୁ ବ୍ୟକ୍ତ କରିବା ପାଇଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅସମର୍ଥ ଅଟେ ଏହିପରି ବିପରୀତ ପରିସ୍ଥିତିଗୁଡ଼ିକୁ ବ୍ୟକ୍ତ କରିବା ପାଇଁ ଆମେ ପୂର୍ଣ୍ଣାଙ୍କ ଗୁଡ଼ିକର ପ୍ରୟୋଗ କରିଥାଉ ଯେପରିକି ଏଠାରେ ଆମେ ସମୁଦ୍ର ତଳଠାରୁ ଉପରର ଉଚ୍ଚତାକୁ ଧନାତ୍ମକ ସଂଖ୍ୟା ପ୍ଲସ୍ ପାଞ୍ଚଶହ ମିଟର ଦ୍ଵାରା ବ୍ୟକ୍ତ କରିବା ଏବଂ ସମୁଦ୍ର ତଳଠାରୁ ତଳର ଗଭୀରତାକୁ ଋଣାତ୍ମକ ସଂଖ୍ୟା ମାଇନସ୍ ପାଞ୍ଚଶହ ମିଟର ଦ୍ୱାରା ବ୍ୟକ୍ତ କରିବା ଏହି ପ୍ରକାର ଏହି ପୂର୍ଣ୍ଣାଙ୍କଗୁଡ଼ିକୁ ପଢ଼ି ସହଜରେ ଜାଣିହେବ ଯେ ପ୍ଲସ୍ ପାଞ୍ଚଶହ ମିଟର ଦୂରତାର ଅର୍ଥ ହେଉଛି ସମୁଦ୍ର ତଳଠାରୁ ଉପରକୁ ପାଞ୍ଚଶହ ମିଟର ଉଚ୍ଚତା ଏବଂ ମାଇନସ ପାଞ୍ଚଶହ ମିଟର ଦୂରତାର ଅର୍ଥ ହେଉଛି ସମୁଦ୍ର ତଳ ଠାରୁ ତଳକୁ ପାଞ୍ଚଶହ ମିଟର ଗଭୀରତା ବର୍ତ୍ତମାନ ଆସ ଅନ୍ୟ କିଛି ପରିସ୍ଥିତିରେ ପୂର୍ଣ୍ଣାଙ୍କ ଗୁଡ଼ିକର ପ୍ରୟୋଗକୁ ଦେଖି ଏହା ବିଷୟରେ ଆହୁରି ଭଲ ଭାବେ ଜାଣିବା ମନେକର ରାହୁଲ ଏବଂ ରୁଚିକା ଶୂନ ସ୍ଥାନରୁ ବିପରୀତ ଦିଗରେ ଚାଲିବାକୁ ଆରମ୍ଭ କଲେ ରାହୁଲ ଶୂନ ଠାରୁ ପାଞ୍ଚ ପାଦ ବାମକୁ ଗଲେ ଏବଂ ରୁଚିକା ପାଞ୍ଚ ପାଦ ଡାହାଣକୁ କଣ ତମେମାନେ କହିପାରିବ କି ଶୂନର ସ୍ଥାନ ଠାରୁ ଏମାନଙ୍କ ଦୂରତାକୁ କେମିତି ବ୍ୟକ୍ତ କରାଯିବ ବିଲକୁଲ ଠିକ ଡାହାଣକୁ ଚାଲିଥିବା ପାଦ ଗୁଡ଼ିକୁ ପ୍ଲସ୍ ଚିହ୍ନ ଦ୍ଵାରା ବ୍ୟକ୍ତ କରିବା ଏବଂ ରାହୁଲର ଶୂନ ଠାରୁ ଦୂରତାକୁ ପ୍ଲସ୍ ପାଞ୍ଚ ଦ୍ଵାରା ବ୍ୟକ୍ତ କରିବା ସେହିପରି ବାମକୁ ଚାଲିଥିବା ପାଦ ଗୁଡ଼ିକୁ ମାଇନସ ଚିହ୍ନ ଦ୍ଵାରା ବ୍ୟକ୍ତ କରିବା ଏବଂ ରୁଚିକାର ଶୂନ ଠାରୁ ଦୂରତାକୁ ମାଇନସ୍ ପାଞ୍ଚ ଦ୍ଵାରା ବ୍ୟକ୍ତ କରିବା ବର୍ତ୍ତମାନ ଧରିଣ୍ୟ ହର୍ଷ ଏକ ଦୋକାନକୁ ଆସିଛି ସେ ଏଠାରେ କିଛି ଜିନିଷ କିଣିଲା ଯାହାର ମୂଲ୍ୟ ହେଲା ପଇଁତିରିଶ ଟଙ୍କା ଅସୁବିଧା ହେଉଛି ଯେ ତା ପାଖରେ କେବଳ ତିରିଶ ଟଙ୍କା ଅଛି ତେଣୁ ହର୍ଷ ଦୋକାନୀକୁ ଦିଏ ଏବଂ ବଳକା ପାଞ୍ଚ ଟଙ୍କା ଉଦ୍ଧାର ରଖେ କଣ ତମେ କହିପାରିବ ଯେ ଦୋକାନୀ ହର୍ଷ ପାଖରେ ଥିବା ନିଜର ବାକି ଟଙ୍କାକୁ ତାର ହିସାବ ଖାତାରେ କିପରି ଭାବେ ଲେଖିବା ଉଚିତ ଚିନ୍ତା କର ଠିକ ଭାବିଛ ଦୋକାନୀକୁ ହର୍ଷର ନାଁ ଆଗରେ ମାଇନସ ପାଞ୍ଚ ଟଙ୍କା ବୋଲି ଲେଖିବା ଉଚିତ ଯେଉଁଠି ମାଇନସ ଚିହ୍ନ ହର୍ଷ ପାଖରେ ଉଦ୍ଧାର ଥିବା ରାଶିକୁ ବ୍ୟକ୍ତ କରିବ ঠিক সেইপরি আমি যেতে ব্যাঙ্ক খাতার ধনরাশি জমা বা ডিপোজিট করতে সেতু প্লস চিহ্ন দ্বারা ব্যক্ত করা যায় অন্যপটে যদি ধনরাশি খাত বাহার অর্থাৎ উইথড্রল করা যায় তবে মাইনস চিহ্ন দ্বারা ব্যক্ত করা যায় টাকা পয়সার কথা চালেবে আস লাভ বা প্রফিট এবং ক্ষতি বা লস র কথা আলোচনা করা ମନେକର ଜଣେ ବେପାରୀ କୋଡ଼ିଏ ଟଙ୍କା ମୂଲ୍ୟର ଏକ ବସ୍ତୁ ପଚିଶ ଟଙ୍କାରେ ବିକ୍ରି କରେ ଯାହା ଯୋଗୁଁ ତାକୁ ପାଞ୍ଚ ଟଙ୍କାର ଲାଭ ହୋଇଥାଏ ଯେହେତୁ ତାକୁ ପାଞ୍ଚ ଟଙ୍କାର ଲାଭ ହେଉଛି ସେଥିପାଇଁ ଆମେ ଏହାକୁ ପ୍ଲସ୍ ପାଞ୍ଚ ଟଙ୍କା ଦ୍ଵାରା ବ୍ୟକ୍ତ କରିଥାଉ କିନ୍ତୁ ଯଦି ବେପାରୀ କୋଡିଏ ଟଙ୍କା ମୂଲ୍ୟର ଏକ ବସ୍ତୁ ପନ୍ଦର ଟଙ୍କାରେ ବିକ୍ରି କରେ ତେବେ ତାକୁ ପାଞ୍ଚ ଟଙ୍କାର କ୍ଷତି ସହିବାକୁ ପଡିବ ଏହାକୁ ଆମେ ମାଇନସ ପାଞ୍ଚ ଦ୍ଵାରା ବ୍ୟକ୍ତ କରିବା ଏହିପରି ଆଜି ଆମେ ଶିଖିଲେ ପୂର୍ଣ୍ଣାଙ୍କ ପରବର୍ତ୍ତୀ ଭିଡ଼ିଓରେ କିଛି ଉଦାହରଣ ଦ୍ଵାରା ଏହାକୁ ଆହୁରି ଭଲ ଭାବେ ଜାଣିବା